ଅଁଳା ନବମୀ ପୂଜା କରୁଛନ୍ତି ନୂଆ ବୋଉ ଅଁଳା ଗଛ ମୂଳେ। ଗୋବର ପାଣି ପକାଇଲ? ଆଉ କି ପାଣି ପକାଇଲ? ମୁରୁଜ ଅଁଳା ନବମୀ ପୂଜା ମା ଆମର ମୁରୁଜ ପକାଉଛନ୍ତି। ଦେଖିବା ଚଉଁରାରେ। ମୁରୁଜଟା ଆଣିଦେଲି। ଇଏ ମ୍ୟାଡ଼ାମଟା ମୁରୁଜ ଏବେ ପକାଇବେ ପୁଣି। ଏଠି କ'ଣ ପକାଉଛ? କ'ଣ ଏଇଟା ଝୁଟି? ପ୍ରଭୁ ଜଗନ୍ନାଥଙ୍କର ଝୁଟି। ଝୁଟି ପକାଉଛ? ପ୍ରଭୁ ଜଗନ୍ନାଥଙ୍କ ଝୁଟି। ପ୍ରଭୁ ଜଗନ୍ନାଥଙ୍କ ଝୁଟି। ହଉ। କାହିଁକି? କାହିଁକି ଜଗନ୍ନାଥଙ୍କର? କାହିଁକି ନା ଅଁଳା ଗଛ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ଆଜି ମା ଲକ୍ଷ୍ମୀ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ହେବ ଏଠି ଏକାଠି। ସେଥିପାଇଁ ମୋତେ ଜଣା ନାହିଁ ଝୁଟି ପକାଇବାଟା, ଫିର୍ ବି ଚେଷ୍ଟା କରୁଛି। ଝୁଟିର ହେଲେ ବି ବହୁତ ସୁନ୍ଦର ପକାଇଲ। ବାଃ, ତମେ ପୁରସ୍କାର ଦେଲେ କ'ଣ ହେବ? ସମସ୍ତେ ଭଲ କହିବାର ଭରି ଦେବି ସୁନ୍ଦର କିନା। କ'ଣ କହିଲ? ମା କଲର୍ ଦେଲେ ଏଠି ଭରି ଦେବି ସୁନ୍ଦର କିନା କହିଲେ। ବର୍ତ୍ତମାନ ତ ଏମିତି ଲକ୍ଷ୍ମୀଙ୍କ ପାଦ। ଆଜିକାଲି ଖସୁଛି ଦେଖିଲ ମୋର ମୁରୁଜ। ହ୍ୟାବିଟ୍ ହେଲାଣି ଆଉ। ଆଉ କ'ଣ କରିବ? ଏବେ ମୁଁ ଲଗେଇବି ହଳଦୀ। ପୁରା ଏମିତି ଚାରିଆଡ଼େ ହଳଦିଆରେ ଲଗା ହବ। କ'ଣ କରୁଛ? କଲର୍ ଭରୁଛ କି? ଆଚ୍ଛା। ବର୍ତ୍ତମାନ ରଙ୍ଗ ଭରା କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବାକି ଅଛି। ହଁ, ଏଇଟାକୁ ଝିକିବାରେ ଲାଗିଛ। ଦୁବୁ ହେଇକି ପଡ଼ିଗଲ। ସେଇଟାକୁ ଝିକି ପାରିବ ତମେ?
ଝିକି ପାରିବ ନାହିଁ ଥାଉ ଥାଉ। କାଟିଦେବି। କାଟି ମଧ୍ୟ ପାରୁନ ତୁମେ। ନା ଲାଭ ନାହିଁ ମ୍ୟାଡ଼ାମ୍, ଲାଭ ନାହାନ୍ତି। କାଟି ହେବନି, ଥାଉ, ହାତରେ ବାଜିବ। ଥାଉରେ ବାଜିବ। ଫାଇନାଲି କାଟିଦେଲେ। ଫାଇନାଲି ହଳଦୀ ଟିକେ କମ୍ ପଡ଼ିଥିଲା, ହଳଦୀ ନେଇକି ଆସିଲେ। ଏବେ ହଳଦୀରେ ଗଛକୁ ଗାଧେଇବେ। ଗାଧେଇବିନି, ଲଗେଇବି। ଗାଧେଇ ସାରିଲେଣି ତାଙ୍କେ। ଦୁଇ ହାତରେ ହବ ନା ହଁ ହଁ ସବୁଆଡ଼େ। ହଁ, ଗୋଟେ ସାଇଡ଼ରେ ଲଗାଇବାର। ଦୁଇଟା ଜାଗା ହାତରେ କରବ ବୋଲେ ପାଣିଆ କରିକି ସବୁ ସମାନ ହେବ। ହେଲା, ଥାଉ। ଏବେ କିଏ କରୁଥିଲା ସେ ଘରେ? ମା କରିବାର। ଏକଲା? ହୁଁ। ସେମାନେ କିଏ ଆସିନଥିଲା ବ୍ୟୁଟିସିଆନ୍? ନା। ହଁ, ସେମିତି ବାନ୍ଧ ହବ। ଅଁଳା ଫଳିଛି ଗୋଟେ। ଡେବ୍ରି ହାତରେ ଘଣ୍ଟି ବଜାଇଲେ ଟିଙ୍ଗି ଟିଙ୍ଗି କରି ବାଜିବ ରେ।